ଦେଖନ୍ତୁ ଏମାନେ କେମିତି ଗୋଟିଏ ପୁଅ ଗୋଟିଏ ଝିଅ ଜଙ୍ଗଲକୁ ଆସିକିରି ଫ୍ରି କ୍ଲାସ୍ କରୁଛନ୍ତି। ଏମାନେ ହେଲେ କଲେଜ ପିଲା ଆଉ କଲେଜ ଝିଅ। ଏମାନେ ଦେଖନ୍ତୁ କୌଣସି କାରଣରୁ ଏମାନେ ଜଙ୍ଗଲ ଭିତରେ ଆସିକିରି ଫ୍ରି କ୍ଲାସ୍ କରୁଥିଲେ, କିନ୍ତୁ ତାଙ୍କୁ ଯୁବକମାନେ ଧରି ପକାଇଛନ୍ତି ଏବଂ ତାଙ୍କୁ ପଚାରିବାରୁ କହୁଛନ୍ତି ଆମେ ବୁଲି ଆସିଥିଲୁ, କିନ୍ତୁ ଜଙ୍ଗଲରେ ବୁଲିବାର କ'ଣ କାମ। ସେଥିପାଇଁ ଯୁବକମାନେ ଧରିକି ତାଙ୍କୁ ତାଙ୍କ ବାପାଙ୍କ ନମ୍ବର ମାଗୁଛନ୍ତି ଏବଂ ସେମାନେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଏମାନେ କଲେଜ ନ ଯାଇ ଆସିକି ଜଙ୍ଗଲରେ କେମିତି ରାସଲୀଳା ଚଲେଇଛନ୍ତି। ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ପୁଅ ଆଉ ଝିଅଙ୍କୁ ଧରିବା ପରେ ସେମାନେ କ'ଣ କହୁଛନ୍ତି ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ପୁରା ଜାଣିପାରିବେ ସେମାନେ କ'ଣ କହୁଛନ୍ତି ସେ ଯୁବକମାନଙ୍କୁ। ଚାଲନ୍ତୁ ତାହେଲେ ପୁରା ଭିଡ଼ିଓ ଦେଖିବା। କଥା ହବ ଏଇଟା କଥା ଜାଗା କି ତୁ ଭିଡିଓ ବନ୍ଦ କରନା ରଖରା ତମେ ଝିଅ ବାହାରୁ ଗଲେ ଆମେ କିଛି କହିବୁ ନା ଝିଅ। ଶୁଣ ଶୁଣ ତାଙ୍କ ବାବା ତମକୁ ଜାଣିଛନ୍ତି ନା କାହିଁକି କଲ୍ କଲ କଲ୍ କର କଲ୍ କଲ ନମ୍ବର ଦେ କଲ୍ କର ଟିକେ ଦିଦି ତୁ ଭିଡିଓ ବନ୍ଦ କରନା ବଣ ରଖରା କହିନି ବନ୍ଦ କର ବାବାଙ୍କୁ ବନ୍ଦ କରେ କଣ ବାବାଙ୍କ ସହିତ ଆମକୁ ଟିକେ କଥା ହବ କର ଆମ ଆଉ ଟିକେ କଥା ହବୁ କାହିଁକି ନା ଏଇଟା ତମେ ଭଲରେ କହୁଛ ଏଇଟା ତମେ ପଳେଇ ଯାଅ କିଛି ତମେ ଯାଅ ଆମେ ନାଇଁ କହୁଛୁ କି କଲେ କଲେ ଜି ନାଇଁ ନାଇଁ ଶୁଣ ଫାଟ ଶୁଣ ବାବାଙ୍କୁ କଲ୍ କର ଟିକେ କଲ୍ କର କିସ୍ କରିବ ଚାଲ ଘରକୁ ଯିବୁ ଚାଲ